ଭାରତ ନାମର ଉତ୍ପତ୍ତି ପ୍ରାଚୀନ କାଳର କେଉଁ ମହାନ ରାଜା ସହିତ ଜଡ଼ିତ? ଉତ୍ତର ହେଉଛି ଭାରତ ଚକ୍ରବର୍ତ୍ତୀ। ଭାରତର ସବୁଠାରୁ ବଡ଼ ସହର କେଉଁଠି? ମୁମ୍ବାଇ, କୋଲକାତା, ଦିଲ୍ଲୀ, ମାଡ୍ରାସ। ମୁମ୍ବାଇ ହେଉଛି କରେକ୍ଟ ଆନ୍ସର। ଭାରତର ସବୁଠାରୁ ବଡ଼ ରାଜ୍ୟ କେଉଁଠି? ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ରାଜସ୍ଥାନ, ମଧ୍ୟପ୍ରଦେଶ। ଉତ୍ତର ହେଉଛି ରାଜସ୍ଥାନ। ଭାରତରେ କେତେ ରାଜ୍ୟ ଅଛି? 28, 29, 34, 15। କରେକ୍ଟ ଆନ୍ସର ହେଉଛି 28ଟି। ଭାରତର ସବୁଠାରୁ ଲମ୍ବା ନଦୀ କେଉଁଠି? ଗଣ୍ଡାକି, କୋଶି, ବ୍ରହ୍ମପୁତ୍ର, ଗଙ୍ଗା। ଉତ୍ତର ହେଉଛି ଗଙ୍ଗା। ଭାରତର ସବୁଠାରୁ ପ୍ରଶସ୍ତ ନଦୀ କେଉଁଠି? ବ୍ରହ୍ମପୁତ୍ର, ଗୋମତୀ, ଗଙ୍ଗା, ଚମ୍ବଲ। ଉତ୍ତର ହେଉଛି ବ୍ରହ୍ମପୁତ୍ର। ଭାରତର ଉଚ୍ଚତମ ଦୁର୍ଗ କେଉଁଠି? ଚର୍ମନା, କୁତୁବ ମିନାର, ସୁଙ୍ଗଲ ମିନାର, ଶହୀଦ ମିନାର। ଉତ୍ତର ହେଉଛି କୁତୁବ ମିନାର। ଭାରତର ସବୁଠାରୁ ଲମ୍ବା ବନ୍ଧ କେଉଁଠି? ଭଦ୍ରା ଡ୍ୟାମ୍, ଇନ୍ଦ୍ରାସାଗର ଡ୍ୟାମ୍, ହୀରାକୁଦ ଡ୍ୟାମ୍, ନାଗାର୍ଜୁନ ସାଗର ଡ୍ୟାମ୍। ଉତ୍ତର ହେଉଛି ହୀରାକୁଦ ଡ୍ୟାମ୍। ଭାରତର ସବୁଠାରୁ ଲମ୍ବା ଟନେଲ କେଉଁଠି? ଚେନ୍ନାଇ ନାଇସାରୀ ଟନେଲ, ଜବାହରଲାଲ ଟନେଲ, ମାଲେଗୁଡ଼ା। କରେକ୍ଟ ଆନ୍ସର ହେଉଛି କ। ଭାରତର ଉଚ୍ଚତମ ପ୍ରତିମୂର୍ତ୍ତି ହେଉଛି ଅରମାନ୍ଦ ସାହିବ ଆର୍ପି ପ୍ରତିମୂର୍ତ୍ତି, ମଗଧର। ଉତ୍ତର ହେଉଛି ପ୍ରତିମୂର୍ତ୍ତି। ଭାରତରେ ପ୍ରଥମ ମହିଳା ବିଶ୍ୱବିଦ୍ୟାଳୟ କେବେ ପ୍ରତିଷ୍ଠା ହେଲା? 1917, 1915, 1916, 1925। ଉତ୍ତର ହେଉଛି 1916। ଭାରତର ପ୍ରଥମ ମହିଳା ବିଶ୍ୱବିଦ୍ୟାଳୟ କେଉଁଠାରେ ସ୍ଥାପିତ ହେଲା? ଦିଲ୍ଲୀ, କୋଲକାତା, ମୁମ୍ବାଇ, ବାଙ୍ଗାଲୋର। ଉତ୍ତର ହେଉଛି ମୁମ୍ବାଇ। ମୁମ୍ବାଇ ହେଉଛି କରେକ୍ଟ ଆନ୍ସର। ଏସୀୟ ଗେମ୍ସର ସ୍ୱର୍ଣ୍ଣ ପଦକ ପାଇଥିବା ପ୍ରଥମ ଭାରତୀୟ ମହିଳା? କମଲଜିତ ସାନ୍ଧୁ ଇଜ୍ କରେକ୍ଟ ଆନ୍ସର। ଏଭରେଷ୍ଟ ପର୍ବତ ଉପରକୁ ଫାଷ୍ଟ କେଉଁ ଭାରତୀୟ ମହିଳା ଚଢ଼ିଥିଲା? ଉତ୍ତର ହେଉଛି ବଚେନ୍ଦ୍ରୀ ପାଲ୍। ଭାରତର ପ୍ରଥମ ମହିଳା IPS କିଏ? ଭାରତର ପ୍ରଥମ ମହିଳା IPS ହେଉଛି କିରଣ ଦେବୀ। ହେଉଛି କରେକ୍ଟ ଆନ୍ସର। ଭାରତର ପ୍ରଥମ ମହିଳା ରାଜ୍ୟପାଳ କିଏ? ସରୋଜିନୀ ନାଇଡୁ, ସ୍ମିତା ସେନ, ପ୍ରତିଭା ପଟେଲ, ମମତା ବାନାର୍ଜୀ। ସରୋଜିନୀ ନାଇଡୁ। ସ୍ୱାଧୀନ ଭାରତର ପ୍ରଥମ ରାଜ୍ୟପାଳ କିଏ ଥିଲେ? ଲର୍ଡ କ୍ୟାଣ୍ଟିନ୍, ଲର୍ଡ ମାଉଣ୍ଟେନ୍ ବ୍ୟାଟେନ୍, ଲର୍ଡ ଡଫରିନ୍, ଲର୍ଡ ଲିଟନ। ଲର୍ଡ ମାଉଣ୍ଟେନ୍ ବ୍ୟାଟେନ୍ ହେଉଛି କରେକ୍ଟ ଆନ୍ସର। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲା? ଜବାହରଲାଲ ନେହେରୁ, ଲାଲ ବାହାଦୁର ଶାସ୍ତ୍ରୀ, ଇନ୍ଦିରା ଗାନ୍ଧୀ। ଉତ୍ତର ହେଉଛି ଜବାହରଲାଲ ନେହେରୁ। ହେଉଛି ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଥିଲା। କରେକ୍ଟ ଆନ୍ସର ଜବାହରଲାଲ ନେହେରୁ। ଜବାହରଲାଲ ନେହେରୁ କେବେ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ହୋଇଥିଲେ? 24 ଜାନୁଆରୀ 1950,